ରୋଷେଇ କଲାବେଳକୁ ହଠାତ୍ ଗ୍ୟାସ୍ଟା ସରିଯାଇଛି। କ'ଣ କରିବି, ଘରେ ତ ଜାଳ ନାହିଁ। ସ୍ୱାମୀ କହିଲି, ଚାଲ ନା ଦୁଇଟା ଜାଳ ଭାଙ୍ଗିବା। ସେ କହିଲେ, ଏତେବେଳେ? ମୁଁ କହିଲି, ହଁ, ଆଜି ନହେଲେ ରୋଷେଇବାସ ବନ୍ଦ, ଗ୍ୟାସ୍ ସରିଯାଇଛି, ଗ୍ୟାସ୍ ଆଣିକି ଦିଅ। ସେ କହିଲେ କି ଗ୍ୟାସ୍ ପୁରିବା ପାଇଁ ପଇସା ନାହିଁ। ମୁଁ କହିଲି, ହଉ ଚାଲ ଜାଳ ଆଣିବା। ସେ କହିଲେ, ଜମା ଯିବିନି। ମୁଁ କହିଲି, ନହେଲେ ଆଜି ରୋଷେଇ କରି ଖାଇବାକୁ ଦେବିନି। ତାକୁ ଟାଣି ଟାଣି ନେଇକି ଗଲି ଆମ ପୁରୁଣା ବାଡ଼ିକୁ। ସେଠି କିଛି ଜାଳ ଭାଙ୍ଗିଲି, ଦେଖିଲି ଖଜୁରୀ ବାଙ୍ଗା ଗୁଡ଼ା ଶୁଖିଯାଇଛି। ସ୍ୱାମୀ କହିଲି, ଦୁଇଟା ଟାଣି ଦିଅ ନା। ସେ କହିଲେ, ମୁଁ ଜମା ଟାଣି ପାରିବିନି। ମୁଁ ଖଜୁରୀ ବାଙ୍ଗା ଟାଣୁଥାଏ, ଟାଣି ପାରିଲିନି। ତା ଦେଖିକି ସ୍ୱାମୀ କହିଲା, ହଉ ଉଠ, ମୁଁ ଟାଣି ଦେଉଛି। ସେ ଖଜୁରୀ ବାଙ୍ଗା ଗୁଡ଼ା ଟାଣିଦେଲେ। ତାପରେ ମୁଁ ସବୁ ଜାଳ ସବୁ ଭାଙ୍ଗିକି ଆଣିଲା ବେଳକୁ, ଦେଖିଲା ବେଳକୁ ବେଲ ଗଛରେ ଦୁଇଟା ପେଚା ବସିଛନ୍ତି। ମୁଁ ସ୍ୱାମୀ କହିଲି, ଦେଖ ଦେଖ, ପେଚା ବସିଛନ୍ତି। ସେ କହିଲା, ଦିନବେଳା ପେଚା? ମୁଁ କହିଲି, ହଁ, ସତରେ ବା। ସେ ପୁଣି ଦେଖିଲେ, ତାକୁ ଫଟୋ ଉଠେଇକି ପୁଣି ଆମେ ଆସିଲା ବେଳକୁ ସଞ୍ଜ ନାଇ ଦେଇଥାଏ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ଆଣ୍ଡ ସେୟାର।